ଶୃଙ୍ଖଳ ବ୍ୟବସ୍ଥା ଓ ମୋବାଇଲ ଟାୱାରର ରେଡିଏସନ୍ ଦାୟୀ ବୋଲି ସ୍ଥାନୀୟ ବାସିନ୍ଦା ସନ୍ଦେହ କରୁଛନ୍ତି। ଯେହେତୁ ଗ୍ରାମାଞ୍ଚଳରେ ଗୋଟେ ସୁସ୍ଥ ପରମ୍ପରା ଥାଏ ଶୁଦ୍ଧ ବାୟୁ ଏବଂ ଶୁଦ୍ଧ ପାଣି, ମୋର ବ୍ୟକ୍ତିଗତ ମତ ହେଲା ଯଦି ଆରଡବ୍ଲ୍ୟୁଏସ୍ଏସ୍ ମାଧ୍ୟମରେ ପାଣିର ଯେଉଁ ପାଣି ଆମର ଅଛି ସେ ପାଣିର ଟିକେ ଟେଷ୍ଟିଂ କରିପାରନ୍ତେ ତାହେଲେ ବହୁତ ଭଲ ହୁଅନ୍ତା ଏବଂ ଏଥିପାଇଁ ମୁଁ କଲେକ୍ଟର ସାର୍ କେନ୍ଦ୍ରାପଡ଼ା ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଗୋଟେ ଲିଖିତ ନାମା ଜଣେଇଛି। ସେ କେଉଁଦିନେ ଆ ଉପରେ ଆକ୍ସନ୍ ନେବେ ସେଇଟା କେବଳ ଦେଖିବା ପାଇଁ ବାକି ରହିଲା। ଆଜି ଯାଏଁ ସରକାରୀ ସ୍ତରରେ ଏନେଇ କୌଣସି ଆଲୋଚନା କିନ୍ତୁ ହୋଇନାହିଁ। ଅନ୍ୟପଟେ ପୀଡ଼ିତ ଲୋକମାନଙ୍କ ଆର୍ଥିକ ସ୍ଥିତି ଏବେ ସେମାନଙ୍କର ଚିକିତ୍ସା କ୍ଷେତ୍ରରେ ବାଧା ସୃଷ୍ଟି କରୁଛି। କେନ୍ଦ୍ରାପଡ଼ାରେ କେମୋ ନେବାରେ ସୁବିଧା ନଥିବାରୁ ପୀଡ଼ିତମାନେ କଟକରୁ ଭୁବନେଶ୍ୱର ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି। ରୋଗ ଜୀବିକା ବି ଖାଇଗଲାଣି ଆଉ ଜୀବନ ଧୀରେ ଧୀରେ ସରି ସରି ଆସୁଛି। ପୀଡ଼ିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଗାଁର ଯୁବ ସଂଗଠନ ଏଠାରେ କ୍ୟାନ୍ସର ରୋଗୀମାନଙ୍କ ପାଇଁ ଏକ କ୍ୟାନ୍ସର ଶିବିର ଖୋଲିଛନ୍ତି। ଜିଲ୍ଲାର ବରିଷ୍ଠ ଡାକ୍ତରମାନଙ୍କୁ ନେଇ ଏହି କ୍ୟାନ୍ସର ଶିବିର ଆୟୋଜନ କରାଯାଇଛି, ଯେଉଁଥିରେ ଗ୍ରାମର ବହୁ ଲୋକ ନିଜ ନିଜର ପରୀକ୍ଷା କରାଇ ନେଇଥିବା ଦେଖିବାକୁ ମିଳିଛି। ଗାଁର ଅବସ୍ଥା ଦେଖି ଆମ ପ୍ରତିନିଧି ପଟାମୁଣ୍ଡାଇ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏହି ଚିନ୍ତାଜନକ ବିଷୟ ସମ୍ପର୍କରେ ସେ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ଗାଁକୁ ଏକ ଉଚ୍ଚସ୍ତରୀୟ ଡାକ୍ତରୀ ଟିମ୍ ତଦନ୍ତ ପାଇଁ ପଠାଇବେ ବୋଲି କହିଛନ୍ତି। ଗୋଟିଏ ମାରାତ୍ମକ କଥା ଯିଏକି ଗୋଟିଏ ଗାଁରେ ମାସକ ଭିତରେ 20 କ୍ୟାନ୍ସର ରୋଗୀ ଚିହ୍ନଟ ହେଲେଣି। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର SDHର ଯିଏ ଅଛନ୍ତି ଇନଚାର୍ଜ ମେଡ଼ିକାଲ ଅଫିସର ତାଙ୍କ ଟିମ୍ ସହିତ ସେଠି ଯିବେ। ଏହା ବାଦ୍ ମୁଁ ଆମର ମାନ୍ୟବର ଜିଲ୍ଲାପାଳଙ୍କ ସହିତ କଥା ହେବି ଏବଂ ସେ CDMକୁ ନିର୍ଦ୍ଦେଶ ଦେବେ, ଯାହା ହେବାର କଥା ଯାହା କାର୍ଯ୍ୟକ୍ରମ ସେ ନେବା କଥା ନିଶ୍ଚିନ୍ତ ଭାବରେ ନେବେ। ଏହି ଗାଁର ଅବସ୍ଥା ଦେଖିଲେ ସତରେ ଚିନ୍ତା ବଢ଼ାଇ ଯାଉଛି। ଯଦି ଏହା ମୋବାଇଲ ଟାୱାର ରେଡିଏସନ୍ ପାଇଁ ହେଉଥାଏ, ମଣିଷ ସମାଜ ପାଇଁ ଏହା କେତେ ବଡ଼ ବିପଦ ନେଇ ଆସୁଛି ବେଶ ଅନୁମାନ କରାଯାଇପାରେ। ଆମେ ତ ଜାଣିନଥିଲୁ, କିନ୍ତୁ ନେଇକିରି ଗଲୁ ମେଡ଼ିକାଲ। ନେଇଯିବା ପରେ ଯାଇକିରି ମେଡ଼ିକାଲରୁ ଥରେ ଯାଇ ରିଟର୍ନ ଆସିଲୁ, ତାପରେ ପୁଣି ଜଣାପଡ଼ିଲା, ତାପରେ ଯେତେବେଳେ ଗଲୁ ଅଧିକା ହେଲା ଯେତେବେଳେ ଘରେ ପୁଣି ନେଇକିରି ଗଲୁ, ଯେତେବେଳେ ଜଣାପଡ଼ିଲା ଯେ କ୍ୟାନ୍ସର ହେଇଛି। ଟ୍ରିଟମେଣ୍ଟ ଏଇଭଳିଆ ସେଇଠି ତ ଆଚାର୍ଯ୍ୟରେ କରୁଛୁ, ଆଚାର୍ଯ୍ୟ ହରିହରରେ। ତାପରେ ଏଇ 5 ତ କେମୋ ନେଇସାରିଲାଣି, କେତେଥର ବି ଯାଇ ଫେରିକିରି ଆସିଛୁ। ଇଏ କେମୋ ପାଇଁ ବି 3 ଯାଇ କଟକରୁ ବି ଫେରିକିରି ଆସିଛୁ। ସିଏ କହିବେ ନା ନା ଏଠି ହେବନି, ଯେ ତମେ ଅମକେଇ ଦିନ ଆସ, ସମକେଇ ଦିନ ଆସ, ଯାଇକିରି ବି ଫେରିକିରି ବି ଆସିଛୁ 2। ଫେରି ଆସିବା ପରେ ପୁଣି ଏଠି ଏଇଥରକ ଦେଲେ, ମାନେ ଗୋଟେ ବାରି ବି ଏଠି କେନ୍ଦ୍ରାପଡ଼ାରୁ ଫେରିବା ପରେ ଯାଇ ଏଠି ଦେଲେ ଏଇ ଗତ ଗୁରୁବାର। ମୁଁ ପାଣିପାଇବି କାମ କରେ, ଆସି ବର୍ଷେ ହେଲା ଏଇ ବସିଛି ତାରି ପାଇଁ ଘରେ ମୋ ପାଖରେ। ଆମେ ତ ଜାଣିଥିବ କ୍ୟାନ୍ସର ହେଇଛି ମାନେ ପେସେଣ୍ଟକୁ ତା ପିଛେ ଖର୍ଚ୍ଚ କେତେ, ଆମ ପାଖରେ ତ ଏତେ ଆର୍ଥିକ ସମ୍ବଳ ନାହିଁ ନା। ଆମେ ସେଇଭଳିଆ ଏପଟ ସେପଟ ଧାର କରଜ କରିକିରି ଚାଲିବା କଥା, ଆଉ କ'ଣ କରିମୁ। ଆମ ପାଖରେ ବି ସେମିତି ଆଉ ବି ପଇସାପତ୍ର ନାହିଁ, ଯାହା ଥିଲା ସରି ସରିଗଲାଣି। ଆଉ ଯଦି ଜିଲ୍ଲାପାଳ ଯଦି ଟିକେ ଚାହିଁବେ, ତାହେଲେ ଯଦି କିଛି ତାଙ୍କ ତରଫରୁ କିଛି ସହାୟତା ମିଳନ୍ତା, ତାହେଲେ ଆମେ ବି ଟିକେ ଟ୍ରିଟମେଣ୍ଟ ଠିକ୍ସେ କରିପାରନ୍ତୁ। ଆଉ କ'ଣ କରିବୁ, ଜାଣିବାକୁ ପାଇଲୁ ବାପାଙ୍କର ତ ଦେହ ପେଟ ବିନ୍ଧା ହେଲାଣି, ମିନିମମ୍ ଧର ବର୍ଷେ ପାଖାପାଖି ହେଇଯିବ। କିନ୍ତୁ କଟକ ଯାଇକିରି ବୋଧେ 10 ବା 15 ଖଣ୍ଡ କଟକ ଯାଇଛନ୍ତି। କଟକ ଯାଇ ବିଭିନ୍ନ ପ୍ରକାର ବଡ଼ ବଡ଼ ଡକ୍ଟରକୁ ଦେଖେଇଛନ୍ତି, ଦେଖେଇବା ପରେ ଅଲଟ୍ରାସାଉଣ୍ଡ ଏଣ୍ଡୋସ୍କୋପି ଫଟୋ ସମସ୍ତେ କରିଛନ୍ତି, କିନ୍ତୁ କିଛି ତା'ର ରେଜଲ୍ଟ କିଛି ଆସିଲାନି। ତାପରେ ଯେତେବେଳେ ଅତିରିକ୍ତ ବିଧାମିଧି ହେଲା, ଯାଇକିରି ଭୁବନେଶ୍ୱରରେ ଆମେ ଦେଖିଲା ବେଳକୁ ଭୁବନେଶ୍ୱରରେ ଜିନିଷ ବାହାରିଲା। ଭାବୁଛୁ ତ ଆମ ଏଠି ତ ଆମର ଖାଲି ନୁହେଁ, ପ୍ରାୟ ବୋଧେ 10-15 ରୋଗୀ ଅଛନ୍ତି। 10-15 ପାରିପାର୍ଶ୍ୱିକ ଅବସ୍ଥା, ଟାୱାର କି ପାଣି କ'ଣ ଆମେ ତ କିଛି ଜାଣିପାରୁନୁ। ତାରି ପାଇଁ ବିଶେଷ କରି ଭାନୁ ଭାଇ ବିଭିନ୍ନ ଲୋକ କମ୍ପ୍ଲେନ୍ କରି ଗୋଟେ ଦରଖାସ୍ତ ଲେଖିକିରି ଦେଇଥିଲେ, ଉପରକୁ ଦେଇଥିଲେ, ଯେ କମ୍ପ୍ଲେନ୍ ଦେଇଥିଲେ ଯେ କିଛି ଇନକ୍ୱାରି ହେଉ ପ୍ରକୃତ କେଉଁ ଜିନିଷ ପାଇଁ ଏ ଜିନିଷଟା ହେଉଛି। ଅଲଗା ଜାଗାରେ ଏତେ ନ ହେବା ଦୃଷ୍ଟିରୁ ଏଠି ଆମ ଏଠି କାଇଁ ଏତେ ପରିମାଣରେ ହେଇଛି ବୋଲିକିରି କମ୍ପ୍ଲେନ୍ ଗୋଟେ ଦିଆହେଇଥିଲା। ତା ପାଇଁ ଇନକ୍ୱାରି ଆସିଥିଲେ କରିବା ପାଇଁ, ଇନକ୍ୱାରି କରିକିରି ବି ଯାଇଛନ୍ତି, ରେଜଲ୍ଟ କେମିତି କ'ଣ ପାଇଁ ହେଉଛି ଆମେ କିଛି ପାଇନୁ। ଦିଲ୍ଲୀରେ ରହୁଥିଲି, କାମ କରୁଥିଲି, ପ୍ଲମ୍ବର କାମ କରୁଥିଲି। ଏବେ 2-3 ଖଣ୍ଡେ ହେଲାଣି ଦିକ୍କତ ହେଲା ବୋଲି ମୁଁ ପଳେଇ ଆଇଲି ଓଡ଼ିଶା। ଦେଖାଉଛି ଏଠି ମୁଁ ଛୋଟ ଛୋଟ 2 ଝିଅ, ମୁଁ କାମ କରୁଥିଲି ଦିଲ୍ଲୀରେ। ତାପରେ ଇଏ କାମ କରୁଥିଲି ଯେ ଏବେ ଚଳିବା ପାଇଁ ବହୁତ ଅସୁବିଧା ଆସୁଛି, ଜମି ନାହିଁ, ଏ ନାହିଁ, ରାସନ କାର୍ଡ଼ ନାହିଁ, ଅଛି ବହୁତ ଅସୁବିଧାରେ ଅଛି। ପିଲାପିଲି କେମିତି ଚଳିବା ପାଇଁ ଅସୁବିଧା, ସାହାଯ୍ୟ କରିବ।
କେମୋ ଛଅଟା ନେଇଥିଲି, ତାପରେ ବର୍ଷେ ପରେ ପୁଣି ରହିଗଲି, ପୁଣି ଇଏ କୋଭିଡ଼ ଲାଗି ଅସୁବିଧା ହେଲା, ତାପରେ ଯାଇପାରିଲିନି। ତାପରେ ପଛରେ ପୁଣି ଯାଇ ଅସୁବିଧା ହେଲା ପରେ ପୁଣି ଯାଇ ଦେଖେଇଲି, ଦେଖେଇଲା ପରେ ପୁଣି ଛଅଟା ନେଇଛି କେମୋ। ବାରଟା ନେଲା ପରେ ଯେଉଁ ମେଡ଼ିସିନ ଦେଉଛନ୍ତି, କିଛି ମେଡ଼ିସିନ ମିଳୁଛି, କିଛି ମେଡ଼ିସିନ ମିଳୁନାହିଁ ଏଠି ଏମ୍ସରେ, ଯେଉଁଟା ନ ମିଳୁଛି ଆମକୁ ଗୋଟାଏ ମେଡ଼ିସିନ ଆମକୁ 14,000-15,000 ଟଙ୍କା କହୁଛନ୍ତି। ଅସୁବିଧା ଯୋଗୁଁ ଆମେ ପରିବାର ଜମିବାଡ଼ି ନାହିଁ, ଆମର ଅସୁବିଧା ଯୋଗୁଁ ପରିବାର ଧରି ବସିଛୁ, ଆଉ କ'ଣ କରିବା। ତେବେ ରୋଗର କାରଣ ଖୋଜିବା ଓ ନିରାକରଣ କରିବା ଏବେ ବାଲିପାଟଣା ଗାଁ ପାଇଁ ଜରୁରୀ ହୋଇପଡ଼ିଛି। ସରକାର କେବେ ଏଥିପ୍ରତି ଦୃଷ୍ଟି ଦେବେ, ରୋଗୀଙ୍କୁ କେବେ ସାହା ହେବେ, ତାହା ଦେଖିବା ବାକି ରହିଲା। ଏହି ଗାଁ ବିଷୟରେ ଜାଣିବା ପରେ ଆପଣମାନେ କ'ଣ ଅନୁମାନ କରୁଛନ୍ତି? କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।